ଖଡ଼ିଆଲରେ ଫି ଦିନ ଚାଲିଛେ ପ୍ରେସମିଟ୍। ଭାଗ ଭାଗ କରି ବିଜେଡ଼ି କର୍ମୀ ଅଲଗା ଅଲଗା ପ୍ରେସମିଟ୍ କରି ଚାଲିଛନ୍। ଚାରି ଦିନ ଭିତରେ ବିଜେଡ଼ି କର୍ମୀଙ୍କର ଚାର ଥର ପ୍ରେସମିଟ୍ ହେଲାନ। କେତେବେଳେ ଟିକେଟ୍ ଦାବି ତ କେତେବେଳେ ବିଜେଡ଼ି ସୁପ୍ରିମୋଙ୍କ ନିଷ୍ପତ୍ତିକେ ସମର୍ଥନ, ତ ଆରୁ କେତେବେଳେ ଟିକେଟ୍ ନାଇଁ ଦେଲେ ଇସ୍ତଫା ଚେତାବନୀ। ଖଡ଼ିଆଲ ବିଜେଡ଼ି ନେ ସବୁ ଗଡ଼ବଡ଼, ଫି ଦିନ ଚାଲିଛେ ଅଲଗା ଅଲଗା ପ୍ରେସମିଟ୍, କିଏ ସମର୍ଥନ କରୁଛେ ତ କିଏ ଦେଉଛେ ଇସ୍ତଫା ଚେତାବନୀ। ଭଟାନେ ପଡ଼ିଲା ଖଡ଼ିଆଲ ବିଜେଡ଼ି ଭିତ୍ରିଆ ଝମେଲା। ଖଡ଼ିଆଲରେ ଫି ଦିନ ଚାଲିଛେ ପ୍ରେସମିଟ୍, ଭାଗ ଭାଗ କରି ବିଜେଡ଼ି କର୍ମୀମାନେ ଅଲଗା ଅଲଗା ପ୍ରେସମିଟ୍ କରି ଚାଲିଛନ୍। ଚାରି ଦିନ ଭିତରେ ବିଜେଡ଼ି କର୍ମୀଙ୍କର ଭିତରେ ଚାର ଥର ପ୍ରେସମିଟ୍ ହେଲାନ। କେତେବେଳେ ଟିକେଟ୍ ଦାବି, କେତେବେଳେ ବିଜେଡ଼ି ସୁପ୍ରିମୋଙ୍କ ନିଷ୍ପତ୍ତିକେ ସମର୍ଥନ, ତ ଆରୁ କେତେବେଳେ ଟିକେଟ୍ ନାଇଁ ଦେଲେ ଇସ୍ତଫା ଚେତାବନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହର କଲ୍ୟାଣ ମଣ୍ଡପ 2ରେ ବିଜେଡ଼ି ଦଳର ପୁରୁଣା ନୂଆ ବିଜେଡ଼ି କର୍ମୀମାନେ ଉପସ୍ଥିତ ଅଛନ୍। ବିଜେଡ଼ି ସୁପ୍ରିମୋ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ଯାହାକେ ଟିକେଟ୍ ଦେବେ ଆମେ ସମର୍ଥନ କର୍ମୁ ବୋଲି ପ୍ରେସମିଟ୍ କରିଛନ୍। ବିଜୁ ପରିବାର ଖଡ଼ିଆଲ ନିର୍ବାଚନ ମଣ୍ଡଳୀ, ବିଜୁ ଛାତ୍ର, ମହିଳା, ଯୁବ ସମସ୍ତେ ଏକତ୍ରିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଖଳିଆଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉପରେ ଚୟନ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀକୁ ବିଜୁ ପରିବାର ଏକ ହୋଇ ସମର୍ଥନ କରିବ ଏବଂ ନିଶ୍ଚିତ ରୂପେ ତାଙ୍କୁ ଏଠୁ ବିଜୟୀ କରିବ। ଠିକ୍ ଭାବରେ ବିଜୁ ପରିବାର ଜଣେ ଠିକ୍ କର୍ମୀ ହୋଇନଥିବେ, ତାଙ୍କ ମନରେ ଯଦି ମାନେ ସଚ୍ଚୋଟ କର୍ମୀ ଆମେ ଯାହାକୁ ସଚ୍ଚୋଟ କର୍ମୀ ହୋଇନଥିବ ସେ କଥା କହିବେ। ମୁଁ ଆଜି 38 ବର୍ଷ ହେଲା ଏଇ ଦଳରେ ଅଛି, ବହୁତ ଦୁଃଖ ପରେ ସୁଖ ସୁଖ ପରେ ଦୁଃଖ ଦେଖିଛି, ମୁଁ ଜୀବନରେ କେବେ ମୁଁ ଦଳ ଛାଡ଼ିନି। ଆମେ ଯାହାକୁ ଟିକେଟ୍ ଦିଅନ୍ତୁ ଖରିଆର ବିଧାନସଭା ମଣ୍ଡଳୀ, ଆମେ ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବୁ, ସ୍ୱୀକାର କରିବୁ, ଜିତେଇକି ପଠେଇବୁ ଏଠୁ। ଆମେ ଗତକାଲି ଯେଉଁମାନେ ପ୍ରେସମିଟ୍ କଲେ ସେମାନେ ସ୍ୱାର୍ଥବାଦୀ ନୀତିରେ କରିଛନ୍ତି, କାରଣ ଯିଏ ବି ବିଜୁ ଜନତା ଦଳ ସଚ୍ଚୋଟ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଆମେ ନିଜର ବୋଲି ଭାବିବା କଥା ଆରୁ ତାଙ୍କ ପାଇଁ ଲଢ଼ିବା କଥା। ସେନ୍ତା ଏଇ ପ୍ରେସମିଟ୍ ଉପରେ ନଜର ପକାଉ। ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ସିନାପାଲି ଖଡ଼ିଆଲ ବଡ଼େନ୍ଠାରେ ଚାଲିଛେ ବିଜେଡ଼ି କର୍ମୀଙ୍କର ପ୍ରେସମିଟ୍। 15 ବର୍ଷ ଧରିକରି ଖଡ଼ିଆଲନେ ବିଜେଡ଼ିକେ ମଜବୁତ କରିଥିବା ଲମ୍ବୋଦର ନିଆଲକୁ ଇଥର ବି ଟିକେଟ୍ ଦେବାକେ କର୍ମୀମାନେ ଦାବି କରିଛନ୍। ଯଦି ନାଇଁ ଦେବେ ବିଜେଡ଼ିନୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍। ଆମର ଖଡ଼ିଆଲ କଣ୍ଟିଜେନ୍ସି ତରଫରୁ ଶ୍ରୀଯୁକ୍ତ ଲମ୍ବୋଦର ନିଆଲକୁ ତାଙ୍କ ପାଇଁ ଆମେ ଆବେଦନ କରିବା ପାଇଁ ସେ ସମୟ ଆସିଯାଇଛି, ସେଥିପାଇଁ ଆମେ ଏଇଟା ସମସ୍ତେ ଗୋଟେ ଜାଗାରେ ରହିକରି ଶ୍ରୀଯୁକ୍ତ ଲମ୍ବୋଦର ନିଆଲର ଟିକେଟ୍ ପାଇଁ ଆବେଦନ ସମୟ ଆସିଗଲା, ସେ ସମୟ ଆବେଦନ କରିବା ପାଇଁ ଏକା ଏ ଜାଗାରେ ପ୍ରେସମିଟ୍ କରିଅଛୁ। କି ଦୀର୍ଘ 15 ବର୍ଷ ହେଲା ମାନ୍ୟବର ଲମ୍ବୋଦର ନିଆଲ ମହୋଦୟ ଖରିଆ ନିର୍ବାଚନ ମଣ୍ଡଳୀରେ ଦଳକେ ପୁରା ସଂଗଠିତ କରିକରି ରଖିଛନ୍, ଆଉ ସେ 2 ଥର ହାରିଲା ପରେ ବି ଲୋକଙ୍କୁ ତ ହାରିଗଲା ପରେ ଲୋକ ଦଳକେ ଛାଡ଼ି ଦେସନ୍, ନିଜର ପରିସ୍ଥିତି ଖରାପ ହେଇଯାଏସି, କିନ୍ତୁ ସେ 2 ଥର ହାରିଲା ପରେ ବି ଦଳକେ ଏତିକି ସଂଗଠନ ସଂଗଠିତ କରିକରି ରଖିଛନ୍, ସବୁ କର୍ମୀଙ୍କର ଉପରେ ଉତ୍ସାହ ଭରି ଦେଇଛନ୍। ଲଗାତାର 3 ଥର ଖଡ଼ିଆଲେ ବିଜେଡ଼ି ହାରିଲାନ, ଇଥର ବିଜେଡ଼ି କାହାକେ ଟିକେଟ୍ ଦେବା? ଅସନ୍ତୋଷ କର୍ମୀଙ୍କୁ କେନ୍ତା ମନାବେ ବିଜେଡ଼ି ସୁପ୍ରିମୋ, ସେ ଉପରେ ଶଙ୍କର ନଜର। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।